ନମସ୍କାର ଆଜ୍ଞା ସମସ୍ତଙ୍କୁ ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ମୋତେ ଭଲ ପାଉଥିବା, ଚିହ୍ନୁଥିବା, ଜାଣିଥିବା ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ମୋର ହୃଦୟ ଭିତରୁ ପ୍ରଣାମ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଶୁଭ ମନ ଆସୁଛି। ମୁଁ ମୋ ଜୀବନରେ କେବେ ଭାବିନଥିଲି କି ଏମିତି ଭିଡ଼ିଓ ପରେ ଭିଡ଼ିଓ ସୁଟ୍ କରିବି, ଆଉ ସିଏ ବି ନିଜର ପାରିବାରିକ ଜୀବନ ବିଷୟରେ କହିବା ପାଇଁକି, ମ୍ୟାରିଟାଲ ଡିସ୍କର୍ଡକୁ ନେଇକି କେବେ ସ୍ୱପ୍ନରେ ବି ଭାବିନଥିଲି। ବଟ୍ ଅନଫର୍ଚୁନେଟଲି ଯେହେତୁ ସତ କଥା କହିବା ପାଇଁ କେହି ନାହାନ୍ତି, ସତ କଥା ଶୁଣିବା ପାଇଁ ଅନେକ ଅଛନ୍ତି ବୋଲି ମୁଁ ଜାଣିସାରିଲିଣି। ସତ କଥା ଜାଣିବା ପାଇଁ, ସତ କଥାକୁ ବୁଝିବା ପାଇଁ, ସତର ସମର୍ଥନ କରିବା ପାଇଁ କି ଅନେକ ଜଣ ଅଛନ୍ତି, ଏକଥା ପ୍ରମାଣ ହେଇଗଲାଣି ଗତ କିଛି ଦିନ ଭିତରେ। କିନ୍ତୁ ସତ କଥାକୁ ଏବେ ବି ଠିକ୍ ଭାବରେ, ଠିକ୍ ଢଙ୍ଗରେ ଏବଂ ପ୍ରକୃତ କଥାକୁ ଠିକ୍ରେ ଦେଖେଇବାର ସତ୍ସାହସ ଏବେ ବି ଅନେକ ଜଣଙ୍କ ଭିତରେ ନାହିଁ। ସେଥିପାଇଁ କି ମୁଁ ପୁଣି ଥରେ ବାଧ୍ୟ ହେଇଛି ଗୋଟେ ଛୋଟିଆ ଭିଡ଼ିଓ କରିବା ପାଇଁ। ଯେମିତି ମୁଁ କହିଥିଲି ଗତ ଥରକ କି ରେସ୍ପେକ୍ଟେଡ୍ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ, ବର୍ଷା ଆପଣ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ ଜମା ବି। ଏପର୍ଯ୍ୟନ୍ତ ତ କେବଳ ମୋ ବିଷୟରେ ହିଁ ଲୋକମାନେ କହୁଥିଲେ, ଏପର୍ଯ୍ୟନ୍ତ ଗଣମାଧ୍ୟମ କେବଳ ମୋରି ବିଷୟରେ ହିଁ ଦେଖାଉଥିଲା, ଆଉ ସିଏ ବି ଏକପାଖିଆ କାହାଣୀ ଦେଖାଉଥିଲା, ଆଉ ସବୁ ମିଛ ମୋ ବିଷୟରେ କହି ଚାଲିଥିଲା। ତମର ମୋର ସମ୍ପର୍କକୁ ନେଇକି ମୋତେ ଗୋଟେ ଖଳନାୟକ ରୂପରେ ସଜେଇ ଦିଆଯାଇଛି। ମୁଁ ତ ଏବେ ନୂଆ ନୂଆ ଜଷ୍ଟ ଏଇ 2-3 ଦିନ ହବ, 4 ଦିନ ହବ ମୁଁ କହିବା ଆରମ୍ଭ କରିଛି କି ପ୍ରକୃତ ସତଟା କ'ଣ। ଆଜି ପର୍ଯ୍ୟନ୍ତ ଯେତେବେଳେ 2 ବର୍ଷ ହବ, ଯେତେବେଳେ ତମେ ସମସ୍ତେ, ତମେ ସବୁଆଡ଼େ ନିଜେ କହୁଛ ଆଉ କୋର୍ଟରେ ବି ପିଟିସନ ଫାଇଲ୍ କରିଛ କି ତମେ ଜଣେ ହିନ୍ଦୁ ନାରୀ, ନିଜ ସ୍ୱାମୀକୁ ବହୁତ ଭଲ ପାଅ, ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ଶ୍ୱଶୁର ଘର ଛାଡ଼ିବ ନାହିଁ, ଆଉ ସ୍ୱାମୀକୁ କୁଆଡ଼େ ଠିକ୍ ବାଟକୁ ଆଣିବ। ସ୍ୱାମୀ ଭୁଲ ବାଟରେ ଚାଲି ଯାଇଛନ୍ତି, ତାଙ୍କୁ ଠିକ୍ ବାଟରେ ଆଣିବ। ସ୍ୱାମୀ ବିରୁଦ୍ଧରେ ଏତେ ନ୍ୟୁଜ୍ ବାଜିଲାଣି, ଗତ 2-2.5 ବର୍ଷ ହବ ଏତେ ନ୍ୟୁଜ୍ ବାଜିଲାଣି ସ୍ୱାମୀ ପରିବାର ବିରୁଦ୍ଧରେ, ସ୍ୱାମୀ ବିରୁଦ୍ଧରେ। କାହିଁ ଥରେ ତ ମୁହଁ ଖୋଲିଲ ନାହିଁ କି ମୋ ସ୍ୱାମୀକୁ କାହିଁକି ଏମିତି ବଦନାମ କରାଯାଉଛି। ଏଇଟା ଆମ ଭିତର କଥା, କୋର୍ଟ କଚେରୀରେ ମାମଲା ରହିଛି ବିଚାରାଧୀନ, ତାଙ୍କ ବିରୁଦ୍ଧରେ ଏମିତି ନ୍ୟୁଜ୍ ବା ଅପପ୍ରଚାର ଏମିତି କରନ୍ତୁ ନାହିଁ। ଥରେ ବି ତମେ ମୁହଁ ଖୋଲିଲ ନାହିଁ ବିଷୟରେ। କିନ୍ତୁ ଏବେ ଯେତେବେଳେ ପ୍ରଥମ ଥର ପାଇଁ ମୁଁ ମୁହଁ ଖୋଲିବାକୁ ସାହସ କଲି, ତମେ କାହିଁ ଏମିତି ଧୈର୍ଯ୍ୟହରା ହେଇଯାଉଛ? ଜଣଙ୍କ ବିରୁଦ୍ଧରେ ମିଛ କହି କହି ତମେ ଥକିଲ ନାହିଁ, ଏବେ ନିଜ ବିଷୟରେ ସତ ଶୁଣିବା ପାଇଁ ଅନ୍ତତଃ ଟିକେ ସାହସ ରଖ ବର୍ଷା, ଟିକେ ସାହସ ରଖ ପ୍ଲିଜ୍। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ମୁଁ ଜାଣିବାକୁ ପାଇଲି ଗତ ବର୍ଷ, ଶୁଣିବାକୁ ପାଇଲି, ଏପର୍ଯ୍ୟନ୍ତ କୌଣସି ସେମିତି ଅଫିସିଆଲ ଇନଫର୍ମେସନ ମୋ ପାଖରେ ନାହିଁ, ଯଦିଓ ମୁଁ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି କି ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ, ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ମୋ ବିରୁଦ୍ଧରେ କି ମୁଁ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇକି ତାଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛି, ତାଙ୍କ ନାରୀତ୍ୱକୁ ଅପମାନିତ କରୁଛି, ତାଙ୍କର ଯେଉଁ ମର୍ଯ୍ୟାଦା, ଯେଉଁ ସ୍ଥାନ ସେ ନିଜ ପରିଶ୍ରମରେ, ନିଜ ଚେଷ୍ଟାରେ, ନିଜ ପରିବାର ଆଶୀର୍ବାଦରେ, ଭଗବାନଙ୍କର ଆଶୀର୍ବାଦରେ ସେ ପାଇଛନ୍ତି, ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି। ରାସ୍ତାଘାଟରେ ତାଙ୍କୁ ଚାଲିବାକୁ ଦେଉନାହିଁ। ତାଙ୍କୁ ମୁଁ କୁଆଡ଼େ ଧମକି ଦେଇଥିଲି ଆଗରୁ। ଯେଉଁ ମହିଳା ସବୁବେଳେ କହୁଛନ୍ତି କି ନାରୀ କେବେ ଚୁପ୍ ରହିବା କଥା ନୁହଁ, ଘରୋଇ ହିଂସା ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବା କଥା, କାହାକୁ ବି ଡରିବା କଥା ନୁହଁ, ଆଶ୍ଚର୍ଯ୍ୟର କଥା କି 8 ବର୍ଷ ଏବେ ତାଙ୍କ ଉପରେ ଏତେ ନିର୍ଯାତନା ହେଉଥିଲା, କିନ୍ତୁ ସେ ଚୁପ୍ କେମିତି ରହିଯାଇଥିଲେ? କୌଣସି ପୋଲିସ ଷ୍ଟେସନରେ, କୌଣସି ଅର୍ଗାନାଇଜେସନରେ ମୋ ବିରୁଦ୍ଧରେ ବା ମୋ ପରିବାର ବିରୁଦ୍ଧରେ କେମିତି ଗୋଟିଏ ବି କମ୍ପ୍ଲେନ୍ ନଥିଲା? ସବୁ କମ୍ପ୍ଲେନ୍ କେବଳ ମୁଁ ଡିଭୋର୍ସ ଫାଇଲ୍ କଲା ପରେ ଆସିଲା ତମର, ତା ପୂର୍ବରୁ ଗୋଟିଏ ବି କୋଉଠି କମ୍ପ୍ଲେନ୍ ନଥିଲା ତମ ତରଫରୁ। Is it not surprising Barsha? ସତଠୁ କେତେ ଦିନ ତମେ ଦୌଡ଼ିବ? ଏନିୱେଜ୍, ବର୍ତ୍ତମାନ ମୁଁ ଆଉ ଟିକେ ବେଶୀ ସତ ତମକୁ ଜଣେଇ ଦେଉଛି ବର୍ଷା, ତମକୁ ଟିକେ ମନେ ପକେଇ ଦେଉଛି। ଇଏ ହେଉଛି କୋର୍ଟର, ଆମର କଟକ କୋର୍ଟ ଅଫ୍ the ଜଜ୍, ଫ୍ୟାମିଲି କୋର୍ଟ କଟକର CP number 246 of 2021, ଅନୁଭବ ମହାନ୍ତି ଭର୍ସେସ୍ ବର୍ଷା ପ୍ରିୟଦର୍ଶିନୀର ଅର୍ଡର ସିଟ୍ ଟ୍ରୁ କପି ତାର, ଏଇଟା ତାର ଟ୍ରୁ କପି। ମୁଁ ଏଇ ଅର୍ଡର ସିଟ୍ର ପ୍ରତିଟି ପେଜ୍ ଗଣମାଧ୍ୟମକୁ ବି ଦେବାକୁ ପ୍ରସ୍ତୁତ ଅଛି। ମୁଁ ମୋର ଅଫିସକୁ କହିବି ସମସ୍ତଙ୍କୁ ଯୋଗାଇ ଦେବା ପାଇଁ, ଆଉ ସୋସିଆଲ ମିଡ଼ିଆରେ ବି ଚେଷ୍ଟା କରିବି, ଯଦି ମୁଁ ଅପଲୋଡ଼ କରିଦେଇ ପାରିବି, ଦେଖିପାରିବେ ଆପଣମାନେ ସମସ୍ତେ। ପ୍ରତ୍ୟେକଟି ଲାଇନ୍, ପ୍ରତ୍ୟେକଟି ୱାର୍ଡ ଆପଣମାନେ ପଢ଼ିପାରିବେ। ବେଶୀ ସମୟ ନ ନେଇକି ମୁଁ କେତେଟା ଜିନିଷ ଖାଲି କହିଦେବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଦିଲ୍ଲୀରେ ପ୍ରଥମେ ଡିଭୋର୍ସ ପିଟିସନ ଫାଇଲ କରିଥିଲି ବର୍ଷାଙ୍କ ବିରୁଦ୍ଧରେ, ସେତେବେଳେ ମୁଁ ତା ସହିତ ଆଉ ଏକ ପିଟିସନ ମଧ୍ୟ ଫାଇଲ କରିଥିଲି। ଗୋଟେ ପିଟିସନ ଫାଇଲ କରିଥିଲି ଯେଉଁଥିରେ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରିଥିଲି କି ଆମେ ଦୁଇ ଜଣ, ଖାଲି ମୁଁ ନୁହେଁ ଆଜ୍ଞା, ଅନୁଭବ ମହାନ୍ତି ଏକା ନୁହେଁ, ଅନୁଭବ ମହାନ୍ତିଙ୍କ ସହିତ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ, ଆମେ ଦୁଇ ଜଣ ବହୁତ ଜଣାଶୁଣା ବ୍ୟକ୍ତିତ୍ୱ ଓଡ଼ିଶାର। ଆମ ଦୁଇ ଜଣଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଆମର ସମର୍ଥକ ବହୁତ ଅଛନ୍ତି। ଆମ ଦୁଇ ପରିବାରର, ମୁଁ ବାରମ୍ବାର କହୁଛି ଦୁଇ ପରିବାର ଆଜ୍ଞା, ଲେଖା ବି ହେଇଛି, ଆପଣ ପଢ଼ି ଦେଇପାରିବେ, ଦୁଇ ପରିବାରର ମାନ ସମ୍ମାନ ମର୍ଯ୍ୟାଦାର ଯେମିତି କୌଣସି କ୍ଷତି ନ ହଉ, ସେଥିପାଇଁ ଆମ ମ୍ୟାରିଟାଲ ଡିସ୍କର୍ଡର କୌଣସି ଖବର ଗଣମାଧ୍ୟମକୁ ନା ପବ୍ଲିଶ କରିବାର ଅନୁମତି ଦିଆଯାଉ, ନା ଦେଖେଇବାର ଅନୁମତି ଦିଆଯାଉ। କାରଣ ଏହା ହେଲେ ଆମ ଦୁଇ ଜଣଙ୍କର ପରିବାରର ମାନ ସମ୍ମାନ ସବୁ ତଳକୁ ପଡ଼ିବ ଏବଂ ଆମ ସମର୍ଥକମାନଙ୍କୁ ବି ବହୁତ କଷ୍ଟ ହେବ। ଆଉ ଯେହେତୁ ମୁଁ ରାଜନୀତିରେ ଅଛି ବିଶେଷ କରି, ସେଥିପାଇଁ ମୋତେ ଯେଉଁମାନେ ବିରୋଧ କରନ୍ତି, ସେମାନଙ୍କ ପାଇଁ ଗୋଟେ ଖେଳଘର ହେଇଯିବ ଏଇଟା। ବାହାଘରଟା ଗୋଟେ ପରିହାସରେ ପରିବର୍ତ୍ତନ କରିଦେବେ ସେମାନେ। ଆଣ୍ଡ ଯୋଉ ଡର ମୋର ଥିଲା, ଯୋଉଥିପାଇଁ କି ମୁଁ ସେ ପିଟିସନ ଫାଇଲ କରିଥିଲି ଦିଲ୍ଲୀରେ ପଟିଆଲା କୋର୍ଟରେ ମୋ ଡିଭୋର୍ସ ପିଟିସନ ସହିତ, ମାନେ ଜୁଲାଇ 2020ରେ, ତାକୁ କିନ୍ତୁ ମ୍ୟାଡମ ବର୍ଷା ପ୍ରିୟଦର୍ଶିନୀ ବିରୋଧ କଲେ। ଯେତେବେଳେ ଟ୍ରାନ୍ସଫର ହେଇକି ଦିଲ୍ଲୀରୁ ଆସିଲା ଏଠି କଟକ ଫ୍ୟାମିଲି କୋର୍ଟରେ କେସ୍ ଚାଲିଲା, ସେଠି ସେ ବିରୋଧ କରିଥିଲେ। ଆଉ ମୁଁ ଆଜି ଅର୍ଡରଟାକୁ ଇଂରାଜୀରେ ଯୋଉଟା ଲେଖା ହେଇଛି ତାକୁ ପଢି ଦଉଛି। ମଝିରେ ମଝିରେ ମୁଁ ଆପଣଙ୍କୁ ବୁଝେଇ ଦେବାକୁ ବି ଚେଷ୍ଟା କରିବି ଯଦି ପାରିବି କୋଉଠି। ଆଣ୍ଡ ଆଇମ୍ ସିଓର ଆପଣମାନଙ୍କ ପାଇଁ ସହଜ ହବ, ଇଂଲିଶରେ ବି ବୁଝିଯିବେ। It's in very simple languages. ମୁଁ ଏଇଟା ଅପଲୋଡ ବି କରିବି, I M ସେଇଂ that. ବାରମ୍ବାର ମୁଁ କହୁଛି, ମୁଁ ଖାଲି ପଢି ଦଉଛି, ଏଇଟା ଟ୍ରୁ କପି ବୋଲି ଆପଣମାନେ ଦେଖିପାରିବେ। ଯଦି କୌଣସି କ୍ରସ୍ ଭେରିଫିକେସନ ଦରକାର, ଆପଣ ସେଇଟା ବି କରିପାରିବେ। ଅର୍ଡର ଡେଟେଡ୍ 15/7/2021। 15/7 ମାନେ 15 ଜୁଲାଇ 2021। ମୁଁ କରିଥିଲି ଡିଭୋର୍ସ ପିଟିସନ ଫାଇଲ ଜୁଲାଇ 2020ରେ। ସେତେବେଳେ ମୁଁ ଗୋଟେ ପିଟିସନ ଫାଇଲ କରିଥିଲି ବା ଆଇଏ କ'ଣ ଗୋଟେ ଫାଇଲ କରିଥିଲି, ଯୋଉଥିରେ ଲେଖା ହେଇଥିଲା ଗଣମାଧ୍ୟମଠୁ ଆମ ଦି ଜଣଙ୍କର ମ୍ୟାରିଟାଲ ଡିସ୍କର୍ଡ ମ୍ୟାଟର ଦୂରରେ ରଖାଯାଉ, ଦି ଜଣଙ୍କର ମାନ ସମ୍ମାନ ପାଇଁ, ଦି ଜଣଙ୍କର ମର୍ଯ୍ୟାଦା ପାଇଁ, ଦି ଜଣଙ୍କର ପରିବାର ମାନ ମର୍ଯ୍ୟାଦା ପାଇଁକି ଆଉ ଆମ ଫ୍ୟାନ୍ସ ମାନଙ୍କର ପାଇଁକି। କୋର୍ଟର order sheet. The learned counsel for both parties are present and file their respective hajira. The husband petitioner, namely Anubhav Mohanty, ମୁଁ, is present, whereas the wife respondent, namely Varsha Priyadarshini, is absent. Varsha Priyadarshini was absent. ସେ ଉପସ୍ଥିତ ନଥିଲେ। The learned counsel for the wife respondent filed the objection to the petition dated 6/7/2020. ବର୍ଷାଙ୍କର ଓକିଲ ମୁଁ ଯୋଉ ପିଟିସନ ଫାଇଲ କରିଥିଲି 6/7/2020ର, ତାକୁ ସେ ଗୋଟେ ଅବଜେକ୍ସନ ଫାଇଲ କଲେ at the time of filing of the proceeding under section 13(1) of HM Act 1955 before the learned principal judge, Family Court, Patiala House, New Delhi. ମୁଁ ଯୋଉ କେସଟା କରିଥିଲି, ପିଟିସନଟା ଫାଇଲ କରିଥିଲି, for it was for prohibiting the publication of contents of the petition, pleadings, proceedings, documents or any part thereof published in the media platform and for urgent hearing of the case through video conference. The copy of the objection has been served on the learned counsel for the husband petitioner. Both the petitions are taken up for hearing heard at a length. ବୁଝିଲେ ଆପଣ, ଯେଉଁ ଗଣମାଧ୍ୟମଠୁ ଦୂରରେ ରଖିବା ପାଇଁକି ଆମ ଖବରକୁ ପିଟିସନ ଯେଉଁ ଫାଇଲ୍ କରିଥିଲି ସେଇଟା, ଆଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେମିତି ଯଥାଶୀଘ୍ର ଏ ବିବାହ ବିଚ୍ଛେଦର ଗୋଟେ ସମାଧାନ ବାହାରୁ, ଯାହା ବି ଅର୍ଡର ଦଉ ଜଜମେଣ୍ଟ ତାର କେମିତି ଜଲ୍ଦି ଜଜମେଣ୍ଟ ହଉ, ଦି ଜଣକୁ ଉଚିତ ସମୟରେ ନ୍ୟାୟ ମିଳୁ, ସେଥିପାଇଁ ମୁଁ ଦୁଇଟି ପିଟିସନ ଫାଇଲ୍ କରିଥିଲି, ଯୋଉଟାର ଶୁଣାଣି ହେଲା ଆଟ୍ ଅ ଲେନ୍ଥ, ଦୀର୍ଘ ସମୟ ଧରି ୟାକୁ ଶୁଣାଣି ହେଲା। ପ୍ୟାରାଗ୍ରାଫ ନମ୍ବର 2 ଆଇଲା, point 2। In view of the submission of the learned counsel of the counter parties and on perusal of the materials of the case record, it is found that the husband petitioner, being a member of parliament, had preferred this proceeding filed under section 13I IA of the HM Act 1955 before the learned principal judge, Family Court, Patiala House, New Delhi, Delhi, along with these petitions 2. ଏଟା ମୁଁ ଯୋଉ ଫାଇଲ୍ କରିଥିଲି ଦିଲ୍ଲୀରେ କେସ୍, ତା ସହିତ ଏ ଦିଟା ଫାଇଲ୍ କରିଥିଲି with these petitions to avoid publication of their marital dispute in electronic, print media and in the social media to safeguard the interest of both parties at the first instance. As the husband petitioner, so also the respondent, yes, as the husband petitioner, so also the respondent wife are the Odia film celebrities, and they have also social and moral value in the public at large. At the same time, being the sitting member of parliament, if their marital dispute shall be published in the electronic print media and in the social media, then that shall cause damage the dignity, prestige and reputation of the husband petitioner, so also his counterpart, mane respondent wife. But it is vehemently objected by the learned counsel for the wife respondent that after instituting this proceeding before the learned principal judge, family court, ବର୍ଷାଙ୍କର ଓକିଲ ମୋର ଯୋଉ ଅବଜେକ୍ସନ ଥିଲା, ସରି, ମୋର ଯୋଉ ପିଟିସନ ଥିଲା କି ଗଣମାଧ୍ୟମଠୁ ଆମ ମ୍ୟାରିଟାଲ ଡିସ୍କର୍ଡର ନ୍ୟୁଜକୁ ଦୂରରେ ରଖାଯାଉ, ଦୁଇ ଜଣଙ୍କର ମାନ ମର୍ଯ୍ୟାଦାର ରକ୍ଷା କରିବା ପାଇଁ, ସମ୍ମାନକୁ ରକ୍ଷା କରିବା ପାଇଁ, ତାକୁ ବର୍ଷା ତାଙ୍କ ଓକିଲଙ୍କ ମାଧ୍ୟମରେ କୋର୍ଟରେ ବିରୋଧ କରିଥିଲେ, କଡ଼ା ବିରୋଧ କରିଥିଲେ। The husband petitioner himself firstly instituting this proceeding before the learned principal judge, Family Court, Patiala House, New Delhi, Delhi, the husband petitioner himself firstly published their marital dispute to the electronic print media and in the social media, from which source the wife respondent came to know about filing of case by her husband against her for their marital dispute, for which she preferred a transfer petition before the Honorable Apex Court, and considering the factual aspects, real cause of action, the Honorable Apex Court has been pleased to transfer the same to this court. So, the respondent wife submitted that ବର୍ଷା କହିଲେ ତାଙ୍କ ପିଟିସନ ମାଧ୍ୟମରେ, ଓକିଲଙ୍କ ମାଧ୍ୟମରେ, କି ଦିଲ୍ଲୀରେ କେସ୍ ଫାଇଲ୍ କଲା ପରେ ମୁଁ କୁଆଡ଼େ ପ୍ରଥମ ଆମ ଦି ଜଣଙ୍କର ମ୍ୟାରିଟାଲ ଡିସ୍କର୍ଡକୁ ସୋସିଆଲ ମିଡିଆରେ ଆଣିଥିଲି। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଦିଲ୍ଲୀରେ ମୁଁ କେସ୍ ଫାଇଲ୍ କରିଛି ବୋଲି ଆପଣମାନେ ସମସ୍ତେ ଜାଣିବାକୁ ପାଇଥିବେ ଯେତେବେଳେ ବର୍ଷାଙ୍କର କେସ୍ଟା କଟକରେ ଫାଇଲ୍ ହେଇଛି ବୋଲି ପ୍ରଥମେ ନ୍ୟୁଜରେ ବାଜିଲା। ତାପରେ, ତା ପୂର୍ବରୁ ମୁଁ ନା କେବେ କୌଣସି ଗଣମାଧ୍ୟମ ଦ୍ୱାରା, ନା ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ, ନା ପ୍ରିଣ୍ଟ ମିଡିଆ, ନା ସୋସିଆଲ ମିଡିଆ, କୌଣସି ମିଡିଆ ମାଧ୍ୟମରେ ମୁଁ କାହାରିକୁ ଜଣାଇ ନଥିଲି କି ମୁଁ ଗୋଟେ ଡିଭୋର୍ସ ପିଟିସନ ଫାଇଲ୍ କରିଛି ବୋଲି। କେହି ଜାଣିନଥିଲେ। ବଟ୍ ସିଏ ଏଠି ମିଛ କହିଲେ। So the respondent wife submitted that when her husband petitioner himself firstly had disclosed about filing of the case and their marital dispute before the electronic print media and in the social media, and restraining the media platform to publish about their material dispute and day-to-day progress of the proceeding shall no way cause prejudice to either of the parties. ସେ କହିଲେ ମୁଁ କୁଆଡ଼େ ମିଡିଆକୁ ଯେହେତୁ ଆଗେ ଦେଇଛି, ବର୍ତ୍ତମାନ ମିଡିଆ ଉପରେ ରୋକ ଲଗେଇବାର କୌଣସି ଦରକାର ନାହିଁ, ତା ଦେହରେ କୌଣସି ଫାଇଦା ହବାର ନାହିଁ। ପ୍ରତିଦିନର ପ୍ରୋସିଡିଂ ହଉ, ପ୍ରତିଦିନର ହିୟରିଂ ହଉ, ମିଡିଆ ପ୍ଲାଟଫର୍ମ ସବୁଯାକ ପବ୍ଲିଶ କରିପାରିବ। ମ୍ୟାରିଟାଲ ଡିସ୍ପ୍ୟୁଟ୍ ଉପରେ day to day progress of the proceeding ତାକୁ ପବ୍ଲିଶ କଲେ ବି କୌଣସି ପ୍ରକାରର ଆଉ ତାକୁ ଅଟକେଇଲେ ଆଉ କୌଣସି ପ୍ରକାର ଅସୁବିଧା ହବନି, ସରି, ଅଟକେଇଲେ କିଛି ମାନେ ରହିବନି। ତ ପବ୍ଲିଶ କରନ୍ତୁ, ଦେଖାନ୍ତୁ ସେମାନେ, ବର୍ଷା ମ୍ୟାଡାମ ଏଇଆ କହିଥିଲେ। ତାପରେ ସେଇଠୁ ଇନ୍ ଭ୍ୟୁ, ଏଟା number point number 3, para number 3, point number 3: In view of the submission of the learned counsel for the wife respondent, it is not disputed that after institution of the proceeding before the learned Principal Judge, Family Court, Patiala House, New Delhi, Delhi, this fact had been published and brought to the media platform by her husband petitioner himself, for which she came to know about the institution of the proceeding. Once again, a bald lie by respected madam କି ମୁଁ ମିଡିଆକୁ ପ୍ରଥମ ଦେଇଛି। Thereafter, she had preferred a transfer petition before the Honorable Apex Court. However, after institution of this proceeding, the wife respondent has also filed a proceeding under Section 9 HMA Act before HM Act before this court, vide CP number 312 by 2020 against her husband petitioner on 7/8/2020, and that had also been published in the electronic print media and in the social media. ବର୍ଷା ମୋ ବିରୁଦ୍ଧରେ ଯୋଉ କେସ୍ ଫାଇଲ କରିଥିଲେ କଟକରେ ଦୁଇଟି, ଗୋଟେ ଡୋମେଷ୍ଟିକ ଭାଇଲେନ୍ସର, ଗୋଟେ ରାଇଟ୍ ଟୁ ରେଷ୍ଟିଟ୍ୟୁସନର, ଦିଟା ଯାକ ବି ନ୍ୟୁଜରେ ବାଜି ସାରିଥିଲା, ପବ୍ଲିଶ ହେଇ ସାରିଥିଲା। କାରଣ ସେଇଠୁ ତ ଲୋକ ଜାଣିବା ଆରମ୍ଭ କଲେ ଆମ ଦି ଜଣଙ୍କର ଡିସ୍ପ୍ୟୁଟ୍ ଚାଲିଛି ବୋଲି। ଆଉ ସେଟାକୁ ମୁଁ ଛଣେଇନି ଆଜ୍ଞା, it was clearly and only by honorable madam. When the respondent wife is or is an Odia actress and social worker, and the petitioner husband being a Odia film actor, so also sitting member of parliament, being celebrities, when they have got so popularity throughout of Odisha, it is the exception of the public at a large to know about the fact of their marital dispute, what they have placed before each other through in the electronic print media and in the social media. ଆମେ ଦି ଜଣ ଯାକ ପବ୍ଲିକ ଫିଗର, ବହୁତ ଲୋକ ଆମକୁ ଭଲ ପାଆନ୍ତି, ବହୁତ ଲୋକ ଆମକୁ ଜାଣନ୍ତି, ଚିହ୍ନନ୍ତି, ଆମ ବିଷୟରେ ଜାଣିବାକୁ ଚାହାନ୍ତି। ତ ଏତେ ପପୁଲାରିଟି ଆଉ ଏତେ ସଂଖ୍ୟାରେ ଲୋକ, ପବ୍ଲିକ ଆଟ୍ ଲାର୍ଜ, ତ ସେମାନଙ୍କର ଜାଣିବାର ଅଧିକାର ବି ଅଛି, ତାଙ୍କୁ ଅଟକେଇ ହବ ନାହିଁ। ତ media, social media, print media, ଏ ନ୍ୟୁଜ୍ ଏସବୁ ମାଧ୍ୟମରେ ଖବର ପହଞ୍ଚିବାଟା କିଛି ଭୁଲ ନୁହେଁ ତାଙ୍କ ଅନୁସାରେ। ପୁଣି ଥରେ ଲେଖା ହେଇଛି, ତାଙ୍କ ଓକିଲ ଏଇ ଆର୍ଗୁମେଣ୍ଟ ରଖିଥିଲେ, ବର୍ଷାଙ୍କ ଓକିଲ ତାଙ୍କ ତରଫରୁ ଏଇ ଆର୍ଗୁମେଣ୍ଟ ରଖିଥିଲେ: It is not disputed that the press is the fourth pillar of the democracy. Undoubtedly, yes, I also agree with this. Press ବା ମିଡିଆ, ମିଡିଆ ହେଉଛି fourth pillar of a democratic country. ଆମ ଭାରତର ଫୋର୍ଥ ପିଲର ଇଏ। The highest important role of media in our day to day life is pretty evident. The media must act as a third eye and keep society aware and informed of what happening around the world. ଏଟା ତାଙ୍କ ଓକିଲ କହିଛନ୍ତି। As per the settled principle of law, such burden of the fourth pillar of the democracy to publish and print cannot be snatched away when that has been disclosed before them by the parties or by their respective learned counsel before filing of this petition and proceeding by respective parties. କେହି ଅଟକେଇ ପାରିବେ ନାହିଁ ଗଣମାଧ୍ୟମକୁ ବା ସୋସିଆଲ ମିଡିଆକୁ, କେହି ଅଟକେଇ ପାରିବେନି ଏଇମାନେ ଦି ଜଣଙ୍କର ଖବର ବିଷୟରେ ଛାପିବା ପାଇଁ ବା ଜଣେଇବା ପାଇଁ ବା କହିବା ପାଇଁ। At the same time, such electronic print media and in the social media cannot be permitted to scan the day-to-day proceeding of the court, so also pronounce a pre-trial judgment on the oral version of the parties, so also their respective learned counsels, which is the duty of the court to pass the judgment on the basis of oral, so also the documentary evidence of the parties. Of course, ଗଣମାଧ୍ୟମରେ ଆଜି ମୁଁ ଯଦି ଗୋଟେ କଥା କହିଦେବି, ସେଇଟା ଯେ କୋର୍ଟର ଜଜମେଣ୍ଟ ହେଇଯିବ ବା କୋର୍ଟର ରାୟ ହବ, ଏଇଟା ଅସମ୍ଭବ, ଅସମ୍ଭବ। କିଏ ବି, ବର୍ଷା ବି କହିଦେବେ, ସିଏ ବି ଅସମ୍ଭବ। ସେଟା କୋର୍ଟର ଅଧିକାର ଅଛି। ମ୍ୟାଟର ବିଚାରାଧୀନ, କୋର୍ଟ ଯାହା ଫଇସଲା ନେବେ, ମାନ୍ୟବର ଅଦାଲତ ଯାହା ଫଇସଲା ନେବେ, ତାକୁ ଆମେ ସମସ୍ତେ ମାନିବାକୁ ବାଧ୍ୟ। Hence, the petition preferred by the husband petitioner preferred by me, the petition preferred by the husband petitioner for, ମନ ଦେଇ ଟିକେ ଦେଖନ୍ତୁ, ଏଟା ଶୁଣନ୍ତୁ ଆଜ୍ଞା, ଏଇ ଲାଇନ ପର୍ଟିକୁଲାରଲି ଯୋଉଟା କି ବର୍ଷା ଏବେ ବ୍ୟସ୍ତ ହେଇକି, ଧୈର୍ଯ୍ୟହରା ହେଇକି ମୋ ବିରୁଦ୍ଧରେ ଓଲଟା କହୁଛନ୍ତି, ଏଇଟା ତାଙ୍କୁ ଏକ୍ସପୋଜ କରୁଛି ଆଜ୍ଞା। The petition preferred by the by the petition preferred by the husband petitioner for prohibiting the publication of contents of the petition, pleadings, proceedings, documents or any part thereof published in the media platform and for urgent hearing of the case through video conference is hereby rejected. ମୁଁ ମିଡିଆ ଉପରେ ଯୋଉ ରୋକ ଲଗେଇବାକୁ ଆରମ୍ଭରୁ ଅନୁରୋଧ କରିଥିଲି ମାନ୍ୟବର ଅଦାଲତକୁ, ଆମ ଦୁଇ ଜଣଙ୍କର ମାନ ସମ୍ମାନ ଓ ଇଜ୍ଜତ ପାଇଁକି, ଆମ ଦୁଇ ଜଣଙ୍କର ପରିବାର ମାନ ସମ୍ମାନ, ମର୍ଯ୍ୟାଦା, ପ୍ରତିଷ୍ଠା ଓ ଇଜ୍ଜତ ପାଇଁକି, ବର୍ଷା ମ୍ୟାଡାମଙ୍କର ବିରୋଧ ଯୋଗୁରୁ ସେ ପିଟିସନକୁ ରିଜେକ୍ଟ କରିଦିଆଗଲା ଏବଂ ଯେତେ ଜଲ୍ଦି ତାର ସମାଧାନ କେମିତି ହଉ ଏ ବିବାହ ବିଚ୍ଛେଦର, ସେଥିପାଇଁ ବି ଯୋଉ ଅନୁରୋଧ ଆମେ କରିଥିଲୁ, ତାକୁ ବି ବର୍ଷା ମ୍ୟାଡାମ ବିରୋଧ କରିଥିଲେ, ତାକୁ ବି ରିଜେକ୍ଟ କରିଦିଆଗଲା। ଏଇଟା ମୁଁ ନୁହେଁ ଆଜ୍ଞା, ଏଇଟା ଅନରେବଲ କୋର୍ଟର ଟ୍ରୁ କପି ଆଜ୍ଞା। I am ready to upload all these things. ତ କ'ଣ ଆଉ କହିବି ଆଜ୍ଞା, ମାନେ ଇଏ ହଉଛି ପ୍ରକୃତ ସତ। ବର୍ଷାଙ୍କୁ ମୋର ଗୋଟିଏ ପ୍ରଶ୍ନ ଆଉ ସମସ୍ତଙ୍କୁ ମୋର ଗୋଟିଏ ପ୍ରଶ୍ନ ଆଜ୍ଞା। ମୁଁ ବି ଜଣେ ଜଏଣ୍ଟ ଫ୍ୟାମିଲିର ପିଲା। ଆମ ଘରେ ମା, ବଡ଼ ମା, ଭଉଣୀ, ଭାଉଜ, ମାନେ ମୋର ମାମୁଁ ଘରେ ମୋର ମାଉସୀ ମାନେ, ମୋର ମାଇଁ ମାନେ, ମୋର ପିଇସି ମାନେ, ସମସ୍ତେ ଆଜ୍ଞା, ଏମାନେ କ'ଣ ମହିଳା ନୁହନ୍ତି ନା? ମୁଁ କେବଳ ଗୋଟିଏ ମହିଳାକୁ ଜୀବନରେ କେବଳ ଦେଖିଲି, ଚିହ୍ନିଲି, ଜାଣିଲି, ବର୍ଷା ପ୍ରିୟଦର୍ଶିନୀ। ଏମାନେ କାହାକୁ ମୁଁ ମାନେ କେବେ ଅସମ୍ମାନ କରିନି, କିନ୍ତୁ ୟାଙ୍କୁ ହିଁ କେବଳ କରିଲି। ବହୁତ ବହୁତ ମାନେ ଭେରି ଭେରି ଟ୍ରାଜିକ୍ ସାଇଡ୍। ମାନେ ମୁଁ କହୁଛି ବି ଆଜ୍ଞା, I am getting headache. ଯେତିକି ମୁଁ ୟା ଭିତରେ ଆଜ୍ଞା ଏତେ ଡିପଲି ଇନଭଲ୍ଭ ହେଇକି ରହୁଛି ନା ଆଜ୍ଞା, ଯେତେବେଳେ ବି ମୁଁ ଏମିତି ହେଇଗଲାଣି ଆଜ୍ଞା, ଏତେ ବର୍ଷ ହବ ଯେହେତୁ କିଛି କହିନାହିଁ ନା, ଯେତେବେଳେ କହିବାକୁ ମତେ ମୁଁ ଯେତେବେଳେ ଆରମ୍ଭ କରୁଛି, ମୋର ଆଉ କୌଣସି କଣ୍ଟ୍ରୋଲ, କୌଣସି ଜିନିଷ ରହିପାରୁନି। ମାଇ ଇମୋସନ୍ସ ଆର୍ ଜଷ୍ଟ ମାନେ going to burst out, as if I'm feeling that. And ମିଛ କହୁଛନ୍ତି ଯେତେବେଳେ ଗୋଟେ ସ୍ତ୍ରୀ, ଏଠି ଅବଶ୍ୟ ମୁଁ ସବୁ ହଜବେଣ୍ଡ ୱାଇଫଙ୍କ ବିଷୟରେ କହିବି ନାହିଁ। ସବୁ ହଜବେଣ୍ଡ ୱାଇଫ ଯଦି ଏଇଭଳିଆ ହିଁ ହଉଥିବେ, ତାହେଲେ ଅଫକୋର୍ସ ଯଦି ହଜବେଣ୍ଡ ଭୁଲ, ତାଙ୍କ ବିରୁଦ୍ଧରେ ଆକ୍ସନ ହେବା ଦରକାର। ଯଦି ୱାଇଫ ଭୁଲ, ତାଙ୍କ ବିରୁଦ୍ଧରେ ବି ଆକ୍ସନ ହେବା ଦରକାର। So I just want to say, freedom of speech ଭାରତର ପ୍ରତ୍ୟେକଟି ନାଗରିକର ଅଛି। Freedom of speech has been given by the Constitution of India to all the citizens of this country. It is our fundamental right. କହିବାର ଅଧିକାର ଆମ ସମସ୍ତଙ୍କର ଅଛି। ବର୍ଷାଙ୍କର ଯେତିକି ଅଛି, ମୋର ସେତିକି ଅଛି। ଗୋଟେ ୱାଇଫ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ମାସ ପର୍ଯ୍ୟନ୍ତ, ଯେତେ ବର୍ଷ ପର୍ଯ୍ୟନ୍ତ ନିଜ ସ୍ୱାମୀ ବିରୁଦ୍ଧରେ ନିଜେ ସାମ୍ନାକୁ ପ୍ରତ୍ୟକ୍ଷରେ ନ ଆସିକି, ନିଜେ ସାମ୍ନାକୁ ପ୍ରତ୍ୟକ୍ଷରେ ନ ଆସିକି ଯାହା ଯାହା କହିବାକୁ ଚାହିଁଲେ କୁହାଇଲେ ଏବଂ ଗୋଟେ ଅପପ୍ରଚାର କରେଇଲେ, ମୁଁ ମୋ ପରିବାର ଯୋଉ ମାନସିକ ଚାପରେ ଆମେ ବଞ୍ଚିଛୁ, ଯୋଉ ଶାରୀରିକ ଯନ୍ତ୍ରଣାରେ ଆମେ ବଞ୍ଚିଛୁ, ମାନସିକ ଶାରୀରିକ ଯନ୍ତ୍ରଣା, this is simply cruelty against us, against me, my parents, my entire family. I must say this, I must say this. Even I am a lawmaker and I do understand very well how to honor a woman. But at the same time, I believe there has to be equal equal honour for a man too. And the same way, both a man and a woman must honor a transgender. ये ଆଜ୍ଞା କେବଳ ଜଣଙ୍କର ଅଧିକାର ନୁହଁ, ଆମ ସମସ୍ତଙ୍କର। ତ ଯେପର୍ଯ୍ୟନ୍ତ ମୋ ବିରୁଦ୍ଧରେ ଚାଲିଲା, Varsha enjoyed, she was silent, ତାଙ୍କର କୌଣସି ଇସ୍ୟୁ ନଥିଲା। ଯେତେବେଳେ ଯେତେବେଳେ ମୋ ଫ୍ୟାନ୍ସ ମାନେ ଧର ସୋସିଆଲ ମିଡିଆରେ କ'ଣ କେତେବେଳେ ଲେଖିଲେ, ଫ୍ୟାନ୍ସ ଭଲ ପାଆନ୍ତି ସେମାନେ, Varsha you are an actress, fans ମାନେ ତମକୁ ବନେଇଛନ୍ତି ବର୍ଷା, don't forget this. ତମେ ଜାଣିବା ଦରକାର କି ଯେତେବେଳେ ଗୋଟେ ଫ୍ୟାନ୍ ସାମ୍ନାରେ ତାର ଆଇଡଲ ବା ତାର ଫେଭରେଟ୍ ଆକ୍ଟର, ଯାହାକୁ ସେ ଆଇଡଲାଇଜ କରନ୍ତି, ଯାହାକୁ ଭଲ ପାଆନ୍ତି, ତାଙ୍କର କିଛି ସ୍ୱାର୍ଥ ନଥାଏ। ବିଚାରା ନିଜ ପକେଟ ମନିରୁ ଖାଇବା ପାଇଁ ବାପା ମା ପଇସା ଦେଇଥିବେ, ସେଇଥିରେ ଯାଇକି ବ୍ଲାକରେ ଟିକେଟ କିଣିକି ଫିଲ୍ମ ଦେଖିକି ଆସନ୍ତି ଆମର। ସେମାନଙ୍କୁ ଆମ ବିରୁଦ୍ଧରେ, ତାଙ୍କ ଫେଭରେଟ୍ ଆକ୍ଟର ବା ଆକ୍ଟ୍ରେସ ବିରୁଦ୍ଧରେ ଯଦି କେତେବେଳେ କ'ଣ କିଏ କହିଲେ, ତାଙ୍କୁ ବାଧିବନି, ସେ ଲେଖିବେନି। ଫ୍ରିଡମ୍ ଅଫ୍ ସ୍ପିଚ୍ କ'ଣ ତାଙ୍କର ବି ନାହିଁ? କେବଳ ତମର ଅଛି? Only a wife has a freedom of speech, not a man, not a husband, or not a fan. Fan ତ ଖାଲି ପୁଅ ନୁହନ୍ତି, ଫ୍ୟାନ୍ ତ ଝିଅ ବି ଅଛନ୍ତି, ପୁଅ ବି ଅଛନ୍ତି। Why do you have so much problem with them also? Why don't you have the guts to face the truth, the reality, the actual thing? ମୁଁ ମିଡିଆରେ କେବେ କହିବାକୁ ଆସିନଥାନ୍ତି। It is only because of you, respected Varsha Priyadarshini. It is only because of you. You forced me to come and use the social media platform to speak my heart out. You forced me, and as I said, this is the proof. This is the proof. ବର୍ଷା, ତମେ ବାଧ୍ୟ କରିଛ ଗଣମାଧ୍ୟମର ସାହାରା ନେବା ପାଇଁ ମତେ, ତମେ ବାଧ୍ୟ କରିଛ। ନହେଲେ ମୁଁ ମିଡିଆକୁ କେବେ ଆସିକି ଆଜି ପର୍ଯ୍ୟନ୍ତ ଯେ କହିଲା ନାହିଁ, ସେ ଆଜି କାହିଁ କହୁଛି? କାରଣ ସେତିକି କଷ୍ଟ ହଉଛି, ସେତିକି ବାଧୁଛି, ଆଉ ଅସହନୀୟ ହେଇଗଲାଣି ଏ କଷ୍ଟ। ଆଉ ଯେତିକି ଯେତେବେଳେ ଲୋକ ସତ ଜାଣିବା ଆରମ୍ଭ କଲେ, ସେମାନେ ଯେତେବେଳେ ମୋର ସମର୍ଥନ କରିବା ଆରମ୍ଭ କଲେଣି ଏବଂ ତମ ସତକୁ ପଦାରେ ପକେଇବା ଆରମ୍ଭ କଲେଣି, ତମକୁ ସେତେବେଳକୁ ଭୟ ଲାଗିବା ଆରମ୍ଭ ହେଲା। Shame. I feel ashamed that how could I take such a wrong decision in choosing. Gee. We must realize, I mean, so we are matured, responsible citizens. We are people's idol. People idolize us. People idolize us. So, ଆମେ ଦି ଜଣ ରେସ୍ପେକ୍ଟଫୁଲି, amicably ଅଲଗା ହେଇଯିବାଟା ବେଟର। ଏମିତି ଲଢିଲେ କାହାକୁ କିଛି ମିଳିବନି। Ultimately neither you are going to win nor me. ହଁ, କେସ୍ରେ କିଏ ଜଣେ ଜିତିବ, କିଏ ହାରିବ, ବଟ୍ ନିଜ ଲାଇଫରେ କିଏ ଜିତିବ ଆମ ଭିତରୁ? Let's, ମୁଁ ଏବେ ବି ତମକୁ କହୁଛି, let's split amicably, let's split amicably. ଏକାଠି ଆମେ ରହିପାରିବା ନାହିଁ। ତମେ ଏଫଆଇଆର ଯୋଉଭଳି ଭାବେ ଲେଖିଛ ନା, ମୁଁ ଶୁଣିଛି କି ମୁଁ ତମକୁ ରାସ୍ତାଘାଟରେ ଚାଲିବାକୁ ଦଉନାହିଁ, ଏମିତି କରୁଛି, ସେମିତି କରୁଛି, ଯୋଉ ଯାଚ୍ଛାତରେ ତମେ ଲେଖୁଛ, ତମର କେମିତି ତମେ ପୁଣି କହିପାରୁଛ କି ମୁଁ ଘରେ ରହିବାକୁ ଚାହୁଁଛି, ତାଙ୍କୁ ସିଧା ବାଟରେ ଆଣିବାକୁ ଚାହୁଁଛି, ମୋ ସ୍ୱାମୀକୁ ଠିକ ବାଟରେ ଆଣିବାକୁ ଚାହୁଁଛି? ଠିକ ବାଟରେ ଆଗେ ନିଜେ ଆସ ନା, ଆଗେ ନିଜେ ଠିକ ବାଟକୁ ଆସ। ଭୁଲ ବାଟରେ ଛିଡା ହେଇକି ନିଜ ଆଡକୁ ଟାଣିବ ତଳେ ନା, ସାମ୍ନା ବାଲା ଯଦି ଭୁଲ ବାଟରେ ବି ଯାଉନଥିବ, ଠିକ ବାଟରେ ଯାଉଥିବ, ସିଏ ବି ତମ ସାଙ୍ଗରେ ସାଙ୍ଗରେ ଭୁଲ ବାଟକୁ ପଳେଇ ଆସିବ। କିନ୍ତୁ ମୁଁ ତମ ସାଙ୍ଗରେ ଭୁଲ ବାଟକୁ ଯିବିନି, ମୋ ମାତା ପିତାଙ୍କୁ ଛାଡ଼ିବିନି, ମୁଁ ମୋ ପରିବାରକୁ ଛାଡ଼ିବିନି, ମୁଁ ମୋ ଘର ଲୋକଙ୍କୁ ଛାଡ଼ି କେବେ ରହିବିନି, ତାଙ୍କୁ କେବେ କଷ୍ଟ ଦେବିନି, ତାଙ୍କୁ କେବେ ଏକା କରି ଚାଲିଯିବିନି। ମତେ ସେମାନେ ଜନ୍ମ ଦେଇଛନ୍ତି, ପୃଥିବୀକୁ ଆଣିଛନ୍ତି ସେମାନେ। ଆଉ ମତେ ଦେଖୁଥିବା ସବୁ ଯୁବପିଢ଼ିମାନଙ୍କୁ ବି ମୁଁ ଏଇ କଥା କହିବି, ଭଲ ପାଅ, କିଛି ଅସୁବିଧା ନାହିଁ, ଭଲ ପାଅ, କିନ୍ତୁ ମନେ ରଖିଥାଅ, ଭଲ ପାଇକି ନିଜର ବାପା ମାଙ୍କୁ, ନିଜକୁ ଜନ୍ମ ଦେଇଥିବା ପିତା ମାତାଙ୍କୁ କେବେ ଭୁଲିବ ନାହିଁ, ତାଙ୍କୁ କେବେ ଅସମ୍ମାନ କରିବ ନାହିଁ। ଆଉ ଯଦି କୌଣସି ପୁଅ ବା କୌଣସି ଝିଅ, ମାନେ ଜଣେ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ ଶିଖାଏ କି ଚାଲ ଆମ ବାପା ମାଙ୍କଠୁ ଅଲଗା ହେଇଯିବା, ଯଦି ସ୍ତ୍ରୀ ନିଜ ସ୍ୱାମୀକୁ ଶିଖାଏ ଚାଲ ଆମେ ବାପା ମାଙ୍କଠୁ ଅଲଗା ହେଇଯିବା, ତାଙ୍କ ବୋଝ ଆମେ ସମ୍ଭାଳି ପାରିବାନି, ତାହେଲେ ଧିକେ ସମ୍ପର୍କକୁ। We should not accept such kind of a relationship because it doesn't make any sense. ଘରେ ଥିବା ଆମେ ନିଜ ମାତା ପିତାଙ୍କୁ ପୂଜା କରିପାରିବା ନାହିଁ, ତାଙ୍କ ସେବା କରିପାରିବା ନାହିଁ, ମେଡିକାଲ ଯାଉଛନ୍ତି ତାଙ୍କ ସାଙ୍ଗରେ ଆମେ ଟିକେ ମେଡିକାଲ ଯାଇପାରିବା ନାହିଁ, କ'ଣ ଔଷଧ ଖାଉଛନ୍ତି ଆମେ ଜାଣିପାରିବା ନାହିଁ, କିନ୍ତୁ ଆମେ ମନ୍ଦିରରେ ଯିବା ଶଙ୍ଖା ସିନ୍ଦୁର ପିନ୍ଧି, ମାନେ ଚୁଡ଼ି ଲଗେଇ, ଶାଢ଼ୀ ପିନ୍ଧି, ବଢ଼ିଆ ହେୟାର ଷ୍ଟାଇଲ କରି, ମେକଅପ୍ କରି, ଲିପଷ୍ଟିକ୍ ନେଲ୍ ପଲିସ୍ ଲଗେଇ ଲଗାଅ, ବଢ଼ିଆ, that do eat. But ଘରେ ନିଜ ଠାକୁର ଠାକୁରାଣୀକୁ ଅପମାନିତ କରି ବାହାରେ ଯାଇକି ମନ୍ଦିରରେ ପୂଜା କଲେ କ'ଣ ଲାଭ ହବ? ସେ ମା ବି ଶୁଣିବେନି ନା, ସେ ମା ଶୁଣିବେ ନା ସେ ମହାପ୍ରଭୁ ଶୁଣିବେ। ଶୁଣିବେ ଯଦି ମାତା ପିତାଙ୍କର ଆଶୀର୍ବାଦକୁ ଶୁଣିବେ। ଆଉ ଶୁଣିବା ଆରମ୍ଭ ହେଇଗଲାଣି ଏବେ, ଶୁଣିବା ଏବେ ଆରମ୍ଭ ହେଇଗଲାଣି। ବର୍ଷା, ମୁଁ ତମକୁ କହିବା ପାଇଁ ଚାହୁଁଛି ବର୍ଷା, let's split amicably, honorably, because it's high time, more than time now, and you have ruined my life more than enough. ବହୁତ କିଛି ruin କରିସାରିଲଣି ତମେ। Every day, every single day, every single night ତମର ଅଭ୍ୟାସ ହେଇଗଲାଣି ଯାଇକି ଖାଲି ପୋଲିସ ଷ୍ଟେସନରେ ଗୋଟେ ଗୋଟେ ଫେକ୍ ଆଲିଗେସନ୍ସ ଲଗେଇବାର। ତମର ଯୋଉ ଅଡିଓଟି ଭାଇରାଲ ହେଇଥିଲା, ଯୋଉ ଅଡିଓରେ ତମେ ତିନି ଭଉଣୀ କଥା ହେଇଥିଲ, ମୋ ଭଏସ୍ ବି ସେଥିରେ ଅଛି, କୋଉ ଭାଷାରେ ମତେ, ମୋ ପିତାଙ୍କୁ, ମୋ ପରିବାରକୁ ତମେ ତିନି ଭଉଣୀ ଗାଳି ଦେଇଛ, କେବେ ସେ ବିଷୟରେ ବି ବାହାରିକି କିଛି କୁହ ନା। ସେ ଅଡିଓ ବିଷୟରେ ଲୋକଙ୍କୁ ତମେ ଚୁପକିନା କହିଦେଲ ଭିତିରିଆ କି ସେଟା ତମ ଆୱାଜ ନୁହଁ। ଆସ ଗୋଟେ ଫରେନ୍ସିକ୍ ଲ୍ୟାବରେ ଟେଷ୍ଟ କରିବା ସେ ଭଏସଟା ତମର କି ନାହିଁ। ମୁଁ ଚ୍ୟାଲେଞ୍ଜ ଦଉଛି, ଆକ୍ସେପ୍ଟ ମାଇ ଚ୍ୟାଲେଞ୍ଜ। ଆଉ ସେ ଭଏସ ଯଦି ତମର, ଫର ଗଡ୍ ସେକ୍ ସ୍ୱାମୀ ବୋଲି ଡାକିବା ବନ୍ଦ କର। କେବଳ ସିନ୍ଦୁର ମୋ ନାଁର ପିନ୍ଧି ଦଉଛ ତା ମାନେ ନୁହଁ କି ମୁଁ ତମର ସ୍ୱାମୀ କି ତମେ ମୋର ସ୍ତ୍ରୀ। ତମକୁ ଖରାପ ଲାଗିବା କଥା ଯୋଉ ଏଫଆଇଆର ରେ ବି ତମେ, ମୁଁ ଯାହା ଶୁଣିଛି ଏଫଆଇଆର ତମେ ଯାଛାତାରି ମୋ ବିରୁଦ୍ଧରେ ତମେ ଲେଖିଛ ଆରମ୍ଭରୁ ଶେଷ ଯାଏଁ, ଆରମ୍ଭ ବି କରିଛ ଶେଷ ବି କରିଛ ଲେଖିକି Barsha Priyadarshini wife of Anubhav Mohanty. Shame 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 shame. ନାରୀ ଜାତିକୁ ଏତେ ଅପମାନିତ କରନି, ଏତେ କଳଙ୍କିତ କର ନାହିଁ ତମେ। ନାରୀ ଖାଲି ତମେ ବୋଲି ବୁଝାଏ ନାହିଁ, ତମ ଆଖପାଖରେ ବି ଦେଖ ବହୁତ ନାରୀ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି, ଅନେକ ଦୁଃଖ କଷ୍ଟକୁ ସହିକି ବି ସେମାନେ ନିଜ ଜୀବନରେ ଆଗକୁ ବଢି ଚାଲିଛନ୍ତି। ତମ ଭଳିଆ ମିଛ କହିକି ନୁହଁ, ୱିମେନ୍ ଭିକ୍ଟିମ୍ କାର୍ଡ ଖେଳିକି ନୁହେଁ। And I must tell you କି ମୁଁ ଆମ ମ୍ୟାଟରକୁ ଯେତେବେଳେ ଡିସାଇଡ୍ କରିସାରିଛି ଲଢ଼ିବି, ଲଢ଼ିବି ମୁଁ। ଖାଲି ଏଠି ନୁହେଁ, ଦରକାର ପଡ଼ିଲେ ମୁଁ ସୁପ୍ରିମ କୋର୍ଟ ଯାଏଁ ବି ଯିବି। I'll knock the doors of the highest possible court of law, which is Honorable Supreme Court of India. କିନ୍ତୁ ସତକୁ ସାମ୍ନାକୁ ଆଣିବି। I will expose each and every truth behind you. And you also must say, ତମର ଯୋଉ ଆଇଡେଣ୍ଟିଟି ପ୍ରୁଫ୍ସ ଡିଫରେଣ୍ଟ ଭ୍ୟାରି କରୁଛି ନା, ତମର ବର୍ଥ ସାର୍ଟିଫିକେଟରେ ତମ ନାଁ ଯାହା, ତମ ସରନେମ୍ ଯାହା, ତମ ଟେନ୍ଥ ସାର୍ଟିଫିକେଟରେ ସେୟା ନାହିଁ। ତମ ଟେନ୍ଥ ସାର୍ଟିଫିକେଟରେ ତମ ନାଁ ଯାହା, ତମ ସରନେମ୍ ଯାହା, ତମର ଟୁଏଲ୍ଥ ସାର୍ଟିଫିକେଟରେ ସେଟା ନାହିଁ। ତମର ଟୁଏଲ୍ଥ ସାର୍ଟିଫିକେଟରେ ତମ ସରନେମ୍ ଯାହା, ତମ ନାଁ ଯାହା, ତମର ଆଧାର କାର୍ଡରେ ନାହିଁ କି ତମର ପାସପୋର୍ଟରେ ନାହିଁ। ତମ ଆଧାର କାର୍ଡରେ ତମର ପାସପୋର୍ଟରେ ଯାହା, ତମର ପ୍ୟାନ୍ କାର୍ଡରେ ସେୟା ନାହିଁ। ଆଉ ତମର ପ୍ୟାନ୍ କାର୍ଡରେ ଯାହା, ତମର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଯୋଉ ଅଛି ସେ ସବୁଥିରେ ଗୋଟିଏ ସମାନ ନାଁ ବା ଗୋଟିଏ ସମାନ ସରନେମ୍ ନାହିଁ। ତମେ ଇନକମ୍ ଟ୍ୟାକ୍ସ ବି ଭରିଛ ନା, ସେ ଇନକମ୍ ଟ୍ୟାକ୍ସରେ ବି ତମର ପିତାଙ୍କର ସରନେମ୍ ସବୁଥିରେ ସମାନ ନାହିଁ। ଇଏ ଜାଲିଆ କାଗଜପତ୍ର, ଇଏ ଜାଲିଆ ଜିନିଷକୁ ରଖିକି ଧରିକି ତମେ କେତେ ଦିନ ଚୁପ୍ ରହିବ? ଆଣ୍ଡ ଗଣମାଧ୍ୟମକୁ ମୋର କ୍ୱେଶ୍ଚିନ୍, କେତେ ଜଣ ଆପଣମାନଙ୍କୁ ବର୍ଷାକୁ ପଚାରୁଛନ୍ତି ସେ ଅଡିଓ ଟେପ୍ ଯୋଉଟା ଭାଇରାଲ ହେଇଥିଲା, ଯୋଉଟା ଗୋଟେ ହ୍ୟୁଜ୍ କନ୍ସପିରେସି ମୋ ଜୀବନ ପ୍ରତି, ମୋ ପରିବାର ଜୀବନ ପ୍ରତି ମୁଁ ଲେଖିଥିଲି, କମ୍ପ୍ଲେନ୍ କରିଥିଲି। କେତେ ଜଣ ବର୍ଷାଙ୍କୁ ପଚାରିଛନ୍ତି ସେ ଟେଲିଫୋନ ରେକର୍ଡିଂ ତାଙ୍କର କି ନାହିଁ? କେହି ପଚାରିଛନ୍ତି? ନାହିଁ। ତାଙ୍କର ପାର୍ଲାମେଣ୍ଟରେ ଯେତେବେଳେ ସ୍ପାଉସ୍ କାର୍ଡ କ୍ୟାନସଲ ହେଲା, ହାଇକୋର୍ଟରେ ସେ କେସ୍ କଲେ, ତାକୁ ନେଇକି ଆପଣମାନେ ଜୋରସୋର ନ୍ୟୁଜ୍ କଲେ। ଅନୁଭବଙ୍କ ବିରୁଦ୍ଧରେ ବର୍ଷା ଗୋଟେ କେସ୍ ଫାଇଲ୍ କଲେ। କିନ୍ତୁ କାହିଁକି ଅନୁଭବ ତାଙ୍କର ସ୍ପାଉସ୍ କାର୍ଡ କ୍ୟାନସଲ କରିଥିଲେ? କାରଣ ଏ ଡକ୍ୟୁମେଣ୍ଟ ସହିତ ଭେରିଏସନ୍ସ ଥିଲା। ଏକଥା ବି ଆପଣମାନେ ଜାଣିଥିଲେ। କେବେ ଦେଖାନ୍ତୁ, କେବେ ଦେଖାନ୍ତୁ କି କି ଡକ୍ୟୁମେଣ୍ଟସ ତାଙ୍କର ଅଛି ଆଉ କୋଉ କୋଉ ଫର୍ସ ଡକ୍ୟୁମେଣ୍ଟସ ୟୁଜ୍ କରିଛନ୍ତି ନିଜ ଲାଇଫରେ। ପାସପୋର୍ଟକୁ ପ୍ରୋକ୍ୟୁର କରିବା ପାଇଁକି ବି ଫର୍ସ ଡକ୍ୟୁମେଣ୍ଟସ ଦେଇକି ନିଜର ପାସପୋର୍ଟ ପ୍ରୋକ୍ୟୁର କରିଥିଲେ। ଏ କଥାର ସାମ୍ନା କରିବେ କି ବର୍ଷା? ତ ବର୍ଷା, ତିନିଟା ଜିନିଷ ମନେ ରଖିଥାଅ। ମେଡିକାଲ ଟେଷ୍ଟ ପାଇଁକି ଚ୍ୟାଲେଞ୍ଜ, ଫରେନ୍ସିକ ଲ୍ୟାବରେ ତମର ଅଡିଓ ଟେଷ୍ଟର challenge, third lie detector challenge, polygraph test. ତିନିଟା challenge Barsha, please accept it, accept it. ଡରିକି ଲୁଚିକି ରୁହନି ବା ପୁଣି ଯାଇକି ପୁଲିସ ଷ୍ଟେସନରେ ପହଞ୍ଚି ଗୋଟେ କମ୍ପ୍ଲେନ୍ ଫାଇଲ୍ କରନି, କାରଣ ଲୋକ ସବୁ ଜାଣି ସାରିଲେଣି। ଆଉ ଏ ଯୋଉ ଜନତା ନା ଜନସାଧାରଣ, ଏଇମାନେ ହିଁ ଆମକୁ ବନେଇଛନ୍ତି। ତ ସେମାନଙ୍କୁ ଏତେ ବି କଷ୍ଟ ଦିଅନି ବା ସେମାନଙ୍କ ଆଗରେ ଏତେ ବି ମିଛ କୁହନି, ଡ୍ରାମା କରନି, କାରଣ ସେମାନେ ଯୋଉଦିନ ଫିରକି ଗଲେ ନା, ମୁଁ କିଏ ବା ତମେ କିଏ? ଉଫ, ମୁଣ୍ଡ ବିନ୍ଧି ଦଉଛି ତମେ ସତରେ। ଦେଖେ ପୁଣି ଆଗକୁ କଣ କଣ ନ୍ୟୁଜ୍ ଆଉ କେମିତି ହଉଛି, ଗଣମାଧ୍ୟମ ପୁଣି କେମିତି ଦେଖାଉଛି। କିନ୍ତୁ ମୋର ଯୁବକ ସାଥୀ ମାନେ, ମୋର ମା ମାଉସୀ ମାନେ, ମୋର ଗୁରୁଜନ ମାନେ ସତ କଣ ଜାଣିଲେଣି, ସେଇଟା ମତେ ବହୁତ ଶାନ୍ତି ଦଉଛି, ବହୁତ ଶାନ୍ତି ଦଉଛି ମତେ। ମୁଁ କାନ୍ଦୁଛି ଅନେକ ସମୟରେ ଏକା ବସିକି ଆଜ୍ଞା। ମୁଁ କାହା ଆଗରେ କାନ୍ଦିବା ପାଇଁ ମତେ ଭଲ ଲାଗେ ନାହିଁ, ମୁଁ ଟିକେ ଲୁଚାଏ କି ମୁଁ କଷ୍ଟରେ ଅଛି ବୋଲି କାହାରିକୁ ଜଣାଏ ନାହିଁ। ଆଜି ହେଉଛି 23 ମେ 2022, ଠିକ 3 ବର୍ଷ ତଳେ ମୁଁ ଆଜିକା ଦିନରେ ଲୋକସଭା ସାଂସଦ ହିସାବରେ ବିଜୟୀ ହେଇଥିଲି କେନ୍ଦ୍ରାପଡ଼ା ମାଟିରୁ, ତୁଳସୀ କ୍ଷେତ୍ରରୁ। ସେଦିନର ଖୁସି, ସେଦିନର ସମୟ ଓ ଆଜିର ଯୋଉ ଏ ମିଥ୍ୟା ଅପପ୍ରଚାର ବା ମିଥ୍ୟା ଆଲିଗେସନ୍ସର, ମିଥ୍ୟା କେସ୍ର ଶିକାର ହେଇ ଯେଉଁଭଳି ଭାବରେ କଷ୍ଟ ଓ ଦୁଃଖ ମୁଁ ଭୋଗୁଛି, ଯାହାଦେହରୁ ମୁଁ ବାହାରିବି ତ ନିଶ୍ଚୟ। ଏଥରକ ବର୍ଷା ନିଶ୍ଚୟ ବାହାରିବି। ବସ୍ ମୁଁ ସବୁ ଜନସାଧାରଣଙ୍କୁ ହାତ ଯୋଡ଼ିକି ପୁଣି ଥରେ ଅନୁରୋଧ କରିବି, ସାଙ୍ଗରେ ଥାଆନ୍ତୁ, ପ୍ଲିଜ୍ ସାଙ୍ଗରେ ଥାଆନ୍ତୁ, ବିଶ୍ୱାସ ରଖନ୍ତୁ। ପ୍ରତିଟି ଜିନିଷର ପ୍ରମାଣ ସହିତ ମୋ ପାଖରେ ଅଛି, ଆଉ ଗୋଟିଏ ହେଲେ ବି ପ୍ରମାଣ ମୋ ବିରୁଦ୍ଧରେ ବର୍ଷାଙ୍କ ପାଖରେ ନାହିଁ। ସେ ଯୋଉ କହୁଛନ୍ତି କୋର୍ଟରେ ବିଭିନ୍ନ ପ୍ରମାଣ ସେ ଦେଇଛନ୍ତି, କୋଉଠି କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ ଆଜ୍ଞା। She is not honouring the court also. ଆସନ୍ତାକାଲି 24 ମେ 2020 ଡୋମେଷ୍ଟିକ ଭାଇଲେନ୍ସ କେସ୍ର ଶୁଣାଣି ଅଛି ଆମର କଟକ ଏସଡିଜିଏମ୍ କୋର୍ଟରେ। 2ଟି ପେଟିସନ ବି ସେଠି ଶୁଣାଣି ଅଛି। ବର୍ଷାଙ୍କ ପାଇଁକି ମୁଁ ଗୋଟେ 2ଟା ପେଟିସନ ଫାଇଲ୍ କରିଥିଲି। ଗୋଟିଏ ହେଉଛି ତାଙ୍କୁ ଏଭିକ୍ସନ ପାଇଁକି, ତାଙ୍କୁ ବେଟର ଆକୋମୋଡେସନ ଦେବାକୁ ମୁଁ ରେଡି ଅଛି, ଘର ଆମର ଛାଡ଼ି ଦିଅନ୍ତୁ, ତାଙ୍କରି ଇଚ୍ଛାକୁ ସମ୍ମାନ ଜଣେଇକି ତାଙ୍କୁ ବେଟର ଆକୋମୋଡେସନ ଆମେ ଦେବୁ, ସମାନ ବି ନୁହଁ। ଏବଂ ତାଙ୍କର ଇନକମ୍ ଆଫିଡାଭିଟ୍ ଫାଇଲ୍ କରିବା ପାଇଁ ଆମେ କହିଛୁ, କିନ୍ତୁ 2ଟି ଯାକରେ ସେ ଅବଜେକ୍ସନ ଫାଇଲ୍ କରିଛନ୍ତି। କାଲି ତାର ଶୁଣାଣି ଅଛି, ଦେଖାଯାଉ ତାଙ୍କର ଲର୍ନେଡ୍ କାଉନସିଲ କୋର୍ଟ ଆସୁଛନ୍ତି କି ନାହିଁ। କାରଣ କମ୍ପ୍ଲେନ୍ ତ ସେ ଦେଇଛନ୍ତି, କେସ୍ ତ ସିଏ କରିଛନ୍ତି, କିନ୍ତୁ ଟାଇମ୍ ପିଟିସନ ସେ ହିଁ ଫାଇଲ୍ କରି ଚାଲିଛନ୍ତି, ଆଉ ଆମେ ସବୁଥରକ ଯାଇକି ହାଜିର ହଉଛୁ ନ୍ୟାୟ ପାଇଁକି। କିନ୍ତୁ ଇଏ ବୁଲୁଛନ୍ତି, ସମାଜ ସେବା କରୁଛନ୍ତି। କରନ୍ତୁ, ସମାଜ ସେବା କରନ୍ତୁ, ଭଲ, କିନ୍ତୁ ଦେଖେଇବା ପାଇଁ ନୁହେଁ, ଅନ୍ତର ଭିତରୁ ସତରେ କରନ୍ତୁ। ଜଗନ୍ନାଥ ସହାୟ ହେବେ, ନହେଲେ ଯେମିତି କହିଲି, ନା ମା ନା ମହାପ୍ରଭୁ କେହି ସାଥ ଦେବେନି, କେହି ତମ ସାଥ ଦେବେନି। ଧନ୍ୟବାଦ କରିବି ମୋର ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ। And once again I say, I promise you, I commit you, I will fight for justice and I will go till Supreme Court also, till Honorable Supreme Court for justice if denied here. ମୋର ଆଶା, ବିଶ୍ୱାସ, ପୋଲିସ ନ୍ୟାୟ, ପ୍ରଶାସନ ସବୁ ବହୁତ ଭଲ ଭାବରେ କାମ କରିବେ ଏବଂ ଯିଏ ନ୍ୟାୟରେ ଅଛି ତାକୁ ନ୍ୟାୟ ମିଳିବ, ଆଉ ଯିଏ ଅନ୍ୟାୟ କରିଛି ତାକୁ ଦଣ୍ଡ ନିଶ୍ଚୟ ମିଳିବ। ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।